ମାନେ ଏଇଟା ମୋର ଫାଷ୍ଟ ଲଙ୍ଗ୍ ବ୍ଲଗ୍। ତ କ୍ୟାମେରାକୁ ମାନେ କହିପାରୁନି କ'ଣ କହିବି। ଜୟ ଜଗନ୍ନାଥ ଭାଇ। ତ ମୋ ନାଁ ହେଲା ରାହୁଲ। ତ ମୁଁ ରହୁଛି ଭୁବନେଶ୍ୱରର ମାନେ ରଘୁନାଥ ନଗର ଭିତରେ। ତ ମୁଁ ଆଜିଠୁ ଗୋଟେ ମାନେ ଭାବିଲି କି ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟ୍ କରିବି, ଆପଣ ମାଧ୍ୟମକୁ ଦେଖେଇବି। ହେଲେ ତ ଭାଇ ମାନେ ଆମ ଭୁବନେଶ୍ୱର ଭିତରେ ମାନେ ଗୋଟେ ରହସ୍ୟମୟୀ ପାହାଡ଼ ଅଛି, ଯାହାର ନାଁ ହେଲା ଖଣ୍ଡଗିରି। ତ ଯେଉଁମାନେ ସବୁ ସେ ପାହାଡ଼ର ରହସ୍ୟ କଥା ଜାଣିବାକୁ ଚାହୁଁଛ, ତ ଜଲ୍ଦି ଜଲ୍ଦି କମେଣ୍ଟ କର, ତ ଜଲ୍ଦି ସବସ୍କ୍ରାଇବ୍ କର। ମୁଁ ଯେମିତିକି ଆହୁରି ମୋତେ କନଫିଡେନ୍ସ ଆସିବ, ତ ମୁଁ ଆହୁରି ଅଧିକ ଭିଡ଼ିଓ ମାନେ ଆପଣଙ୍କ ପାଇଁ ଏନକରେଜ୍ କରିକି ରହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମୁଁ ସେଇ ଖଣ୍ଡଗିରିର ଭିଡ଼ିଓ କାଲି ସନ୍ଧ୍ୟା 6ଟା ଆସିକି ଆପଣଙ୍କୁ ଖଣ୍ଡଗିରିର ରହସ୍ୟମୟ ଭିଡ଼ିଓଟା ମୁଁ କାଲି ଦେଖେଇବି। କ'ଣ କ'ଣ ସବୁ ଘଟୁଛି, ମାନେ କେତେ କ'ଣ ସବୁ ରହସ୍ୟ ଅଛି ଦେଖେଇବି। ଭାଇ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେଇଥିବେ, ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଥିବେ। କହିଲି ଜୟ ଜଗନ୍ନାଥ।